ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ତ ଆଜି ଏବେ ଗୋଟେ ଆଜି ଆମର ଭୋଜି ଅଛି ଜଣଙ୍କ ବ୍ରତ ଘର। ତ ସେ ବି ଆମକୁ ପଢ଼ଉଥିଲେ ଆଣ୍ଡ ମାଆଙ୍କର ବି ଷ୍ଟାଫ୍। ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ରେଡ଼ି ହେଇଯାଇଛି, ମା ରେଡ଼ି ହେଉଛନ୍ତି। ଆମେ 2ଟା ହେଇଗଲାଣି ପାଖାପାଖି। ତ ଆମେ ଏବେ ବାହାରିବୁ, ବାହାରିକି ମନ୍ଦିର ଭୋଜି। ଆଉ ମନ୍ଦିର ଭୋଜି ତ ମୋତେ ବହୁତ ହି ଭଲ ଲାଗେ, କାରଣ ଯେଉଁଟା ନନଭେଜରେ ନଥାଏ, ସେଇଟା ଗୋଟେ ମନ୍ଦିରର ଗୋଟେ ପ୍ରସାଦ ହଉ କି କିଛି ବି ଫଙ୍କସନ୍ ହଉ, ମୋତେ ମନ୍ଦିର ଖାଇବା ବହୁତ ଭଲ ଲାଗେ। ତ ଏବେ ମୁଁ ବାହାରିକି ରେଡ଼ି ହେଇଯାଇଛି, ମା ରେଡ଼ି ହେଇଗଲେ, ଆମେ ଏବେ ବାହାରିବୁ ମନ୍ଦିରକୁ। ତ ସକାଳୁ ବି ମୋ ଦେହ ଟିକେ ଡିହାଇଡ୍ରେସନ୍ ହେଇଯାଇଥିଲା, ତ ଭଲ ଲାଗୁନଥିଲା। ତ ମା ସେଇ ରୁଟି ଫୁଟିକି, ରୁଟି ଆଉ ଭଜା ଖାଇ ଦେଇକି ଯାଇଥିଲେ। ଏବେ ତାଙ୍କର ଟ୍ରେନିଂ ଥିଲା, ଟ୍ରେନିଂରୁ ଏବେ ଆସିଛନ୍ତି। ତ ସମସ୍ତେ ସେ ପଳେଇଥିବେ। ଆମର ଏବେ 2ଟା ହେଇଗଲାଣି, ଆମେ ଏବେ ବାହାରିବୁ। ମା ସେ ସ୍କୁଲରୁ ଆସିଲେ, ତ ଲେଟ୍ ହେବା ଟିକେ ହେଇଗଲା, ଲେଟ୍ ଟିକେ ହେଇଗଲା ରେଡ଼ି ଫେଡ଼ି ହେବା ପାଇଁ। ତ ମୁଁ ବି ରେଡ଼ି ହେଇଯାଇଛି, ଏବେ ଆମେ ଚାଲନ୍ତୁ ମନ୍ଦିର ଯିବା। ତ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ଆଇଟମ୍ ଖାଉଛି। ତ ଏଇଠି ଆମର ଚାଲିଛି ସବୁ ତାଙ୍କର ପୂଜା, ତାଙ୍କର ଯେଉଁ ବିଧିବିଧି ଚାଲିଛି ବ୍ରତ ହେବାର। ତ ଏତିକି ମାନେ ଆଶ୍ଚର୍ଯ୍ୟ ଲାଗୁଛି କି ଛୁଆଟାକୁ ଆମେ ଦେଖିଥିଲୁ ଜନ୍ମ ହେବାର, ସିଏ ଏବେ ବଡ଼ ହେଇକି ବ୍ରତ ହେଇଗଲା। ଆଉ ଏଇ ଗୁରୁଜୀ ବି, ଯାହାଙ୍କ ପୁଅ ବ୍ରତ ହେଉଛି, ସେ ଆମକୁ ବହୁତ ବହୁତ ମାନେ ଆମକୁ ସ୍କୁଲରେ ପଢ଼ଉଥିଲେ, ସାଂସ୍କ୍ରିଟ ଗୁରୁଜୀ ଥିଲେ। ତ ଏଇଠି ପୁରୁଣା ଗୁରୁଜୀ ଗୁରୁମାଙ୍କୁ ବି ଦେଖା ହେଇଗଲା, ତ ସେଇଟା ଆମକୁ ଆହୁରି ଖୁସି ଲାଗୁ। ତ ଏଇଠି ହେଇଛି ଭାତ, ଡାଲି, ଖଟା। ମା ଖାଉଛନ୍ତି ସେପଟେ ସନ୍ତୁଳା ଆଉ ତାଙ୍କ ପାଇଁ ରୁଟି ହେଇଛି। ମୋ ପାଇଁ ତ ଭାତ ସବୁବେଳେ ମୁଁ ରାତି ବେଳା ଖାଏ, ଆଉ ମୋତେ ବହୁତ ଭଲ ଲାଗେ ଭାତ, ଘିଅ, ଆଳୁ ଭର୍ତ୍ତା। ଡାଲି କରିନି, ସ୍କିପ୍ ମାରି ଦେଇଛି। ଖରାବେଳେ ତ ମୁଁ କରିଥିଲି, ଖରାବେଳେ ତ ଦେଖିଲେ ମୁଁ ଭୋଜିରେ ଥିଲି। ତାପରେ ଆସିଲି, ଟିକେ ରେଷ୍ଟ କରିକି କାମ ସାରିକି ଏବେ ହେଇଯାଇଛି 10ଟା ପାଖାପାଖି। ମୁଁ ଚାଲିଲି ଖାଇବାକୁ। ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ।